गोटे डांस प्रोग्राम को गले केते टंका तमे चार्ज कर नॉर्मल ମୁଁ ସେଇଟା ହିଁ ଭାବୁଥିଲି। केते पचारि मते ना ना नॉर्मल कहबी अप्रोक्स ନାଇଁ ମୁଁ ତ ଏବେ ନୂଆ ନୂଆ ଆସିଲି ବୋଧେ 2.5 ମାସ 3 ମାସ ହବ। କହିଦେଲେ अरे किछि नाही कहून किछि भाइराल होनी ନାଇଁ ମୁଁ अरे तुम जहां भी हेले भाइराल हो अब 100टा बर्तन भाइराल चचे ଗୋଟେ ସୋଦା भी ତଳେ ପଡିବନି। किछि केही सोदिबेनी ମୁଁ हां ହେଇନଥିଲି ହଁ ଗାଳି ପାରୁଛୁ ତ। ଯେତେବେଳେ ତମେ ସାଉ ଫାଉ ମାନେ ଯୋ आइटम ଗାଁ ହେଇ नथिल ହଁ ତ ତାପରେ ଯେତେବେଳେ ମୁଁ ଟିକେ ଭାଇରାଲ ହେଲି କରିଦେଲି। हां ଆସ୍ତେ ଆସ୍ତେ ଆମର ଅଛି ମାନେ ମାନେ କଣ ଆମର ଖୁସିର ଶାଗ ଯେମିତି ଖୁଣ୍ଟି ଖୁଣ୍ଟି ଖାଇବ ତାର ଅଛି ସେଇ ଟାଇପର ସଡନ ବଢେଇଲିନି ନିହାତି ମାସେ କଣ ଚାଲିଲା। ବର୍ତ୍ତମାନ ମୁଁ ନର୍ମାଲି 200-250 କିଲୋମିଟର ଭିତରେ ରଖିଛି। माने 200 किलोमीटर रेडियस रे ତ ମାନେ ମୁଁ ଯାଉଛି ସୋନପୁର, ତୁମେ ଫୋନ କରିଥିଲ ସୋନପୁର ଯାଇକି ସେଇଟା